ଜଣଙ୍କର ପ୍ରଶ୍ନ ଥିଲା, ଭାଇ, ଏ ସମାଜରେ ନ୍ୟାୟ ଧର୍ମ ରକ୍ଷା କରି ଜୀବନ ପାଳନ କରୁଥିବା, ଅଧର୍ମ ଦେଖିଲେ ରୁଦ୍ର ଅବତାର ନେଇ ସଂହାର କରୁଥିବା ଏ ତ୍ରିଭୁବନର ନାଥ ତ୍ରିନାଥ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଡ଼ ନା ଆମକୁ ଜନ୍ମ ଦେଇଥିବା ମା ବଡ଼? ଏ ପ୍ରଶ୍ନଟିର ଛୋଟିଆ ଉତ୍ତରଟେ ରଖୁଛି, ଭୁଲ ଠିକ୍ ବିଚାର କରି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ପାରୁଛନ୍ତି ନା ମା ବୋଲି କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଏ କଥା ଆମେ ସମସ୍ତେ ଜାଣିଛେ ନା ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ମହେଶ୍ୱର ସଂହାରକର୍ତ୍ତା। ଏ ତିନି ଦେବ ଯାହା ଭିତରେ ଅଛନ୍ତି, ସିଏ ହେଉଛନ୍ତି ଆମରି ମା। ବ୍ରହ୍ମା ଯେମିତି ସୃଷ୍ଟି କରନ୍ତି, ମା ବି ସେମିତି ଜନ୍ମ ଦେଇଥାନ୍ତି। ବିଷ୍ଣୁ ଯେପରି ପାଳନ କରନ୍ତି, ମା ବି ସେମିତି ଛୁଆଙ୍କୁ ପାଳନ କରିଥାନ୍ତି। ମହେଶ୍ୱର ଯେମିତି ଅଧର୍ମର ସଂହାର କରନ୍ତି, ମା ବି ସେମିତି ପିଲା ଦୁଷ୍ଟାମି କଲେ ପିଲାକୁ ଶାସନ କରିଥାନ୍ତି। ବ୍ରହ୍ମା ରୂପ ନେଇ ମା ଜନ୍ମ କଲା, ବିଷ୍ଣୁ ରୂପ ନେଇ ମା ପାଳନ କଲା, ମହେଶ୍ୱର ରୂପ ନେଇ ମା ପିଲାଙ୍କୁ ଶାସନ କଲା। ଏ ତିନି ଦେବ ଯାହା ଭିତରେ ଅଛନ୍ତି, ସେ ହେଉଛନ୍ତି ଆମରି ମା। ସେଥିପାଇଁ ଏ ଦୁନିଆ କହିଛି, ମା ଠାରୁ ବଡ଼ ଏ ଜଗତରେ କେହି ନାହିଁ। ଜୀବନରେ ମୁଖ୍ୟ ଗତି ପାଇବାକୁ ହେଲେ ଜପ ଯଜ୍ଞ ତପ ନୁହେଁ, ମାର ସେବା କରିବାକୁ ପଡ଼ିଥାଏ। ଏ ଜୀବନର ମୁଖ୍ୟ ଗତି ମାର ପାଦ ଚରଣରେ ହିଁ ଥାଏ।